ଆଜି ଆମେ ଗୋଟେ ଛୋଟ ଗପଟେ ଶୁଣିବା ସାମାନ୍ୟ ଘାସ ଗଛ ଆଉ ବଡ଼ ଗଛ ବିଷୟରେ। ଗୋଟେ ଜଙ୍ଗଲରେ ସାମାନ୍ୟ ଘାସ ଗଛ ଆଉ ବଡ଼ ଗଛ ରହିଥାଏ। ବଡ଼ ଗଛଟି ସବୁବେଳେ ଘାସ ଗଛକୁ ଦେଖି ହସେ ଆଉ କୁହେ, ଦେଖେ ତୁ ଏତେ ଛୋଟ, ମୁଁ କେତେ ବଡ଼। ବାତ୍ୟା ଆସିଲେ ବି ମୁଁ ଜମାରୁ ଭାଙ୍ଗେ ନାହିଁ। ବଡ଼ ଗଛର ଏହିଭଳି କଥା ଶୁଣି ଘାସ ଗଛଟି କିଛି କହିଲାନି, ଟିକେ ହସିଲା ବା ଶାନ୍ତ ହେଇକି ରହିଲା। ଦିନକର ଘଟଣା, ଗୋଟେ ଦିନ ବାତ୍ୟା ଆଉ ବର୍ଷା ଆସିଲା। ଗଛଟି ବହୁତ ଚେଷ୍ଟା କରି ବାତ୍ୟାକୁ ସହିବାକୁ ଲାଗିଲା, କିନ୍ତୁ ବାତ୍ୟା ଅଧିକ ତୀବ୍ର ହେବାରୁ ଗଛଟି ଭାଙ୍ଗି ପଡ଼ିଲା। କିନ୍ତୁ ଘାସ ଗଛ ନା ସେ ଭାଙ୍ଗିଲା, ନା ତାର କିଛି କ୍ଷତି ହେଲା, ବାସ୍ ଟିକେ ନରମ ହେଇଗଲା। ଯେତେବେଳେ ବାତ୍ୟା ଶାନ୍ତ ହେଲା, ବାତ୍ୟାଟି ବନ୍ଦ ହେଇଗଲା, ସେତେବେଳେ ଘାସ ଗଛ ପୁଣି ଉଠିଗଲା। ଘାସ ଗଛକୁ ଦେଖି ବଡ଼ ଗଛ ଆଶ୍ଚର୍ଯ୍ୟ ହେଲା ଆଉ କହିଲା, ଏତେ ଜୋରେ ବାତ୍ୟା ହେଉଥିଲା, ଏତେ ଜୋରେ ବର୍ଷା ହେଉଥିଲା, ତ ପୁଣି କେମିତି ତୁ ଉଠିଗଲୁ? ଘାସ ଗଛଟି ବଡ଼ ଗଛକୁ ଉତ୍ତର ଦେଲା ଆଉ କହିଲା ଯେ ମୋ ଠାରେ ନମ୍ରତା ଅଛି ଆଉ ଦେଖିବାକୁ ବି ମୁଁ ବହୁତ ଛୋଟ, ତ ବର୍ଷା ହେଲେ କି ବାତ୍ୟା ହେଲେ ମୋର କୌଣସି ବି ଅସୁବିଧା ହେବ ନାହିଁ। ଆଉ କହିଲା, ମୁଁ ବଡ଼ ନୁହେଁ କିନ୍ତୁ ନମ୍ର ଅଛି, ଆଉ ନମ୍ରତା ହେଉଛି ସବୁଠୁ ବଡ଼ ଶକ୍ତି। ତାହେଲେ ଆମେ ଏଇ ଛୋଟ ଗପରୁ କ'ଣ ଶିକ୍ଷା ପାଇଲେ? ଯେ ନମ୍ରତା ଆଉ ସରଳତା ଆମକୁ ସବୁ ବିପଦରୁ ରକ୍ଷା କରେ। ଯଦି ଆମେ ଗର୍ବ ଅହଙ୍କାର କରିବା କି ଘମଣ୍ଡ କରିବା, ତାହେଲେ ଆମେ ସବୁ ପରିସ୍ଥିତିରେ ହଇରାଣ ହିଁ ପଡ଼ିବା।